ପିଲାମାନେ ତୁମେ ତୁମ ଘର ଚାରିପାଖରେ ବିଭିନ୍ନ ପ୍ରକାର ଗଛଲତା ଥିବାର ଦେଖିଥିବ। ଏହି ଗଛ ଗୁଡ଼ିକ ଆମର ଅନେକ ଉପକାରରେ ଆସିଥାନ୍ତି, ଯେପରି କଦଳୀ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ବେଲ ଗଛ, ଆମ୍ବ ଗଛ ଇତ୍ୟାଦି ଅନେକ ପ୍ରକାରର ଗଛ। ଗଛର ଆଜି ଆମେ ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ପଢ଼ିବା। ଗଛର ବିଭିନ୍ନ ଅଂଶ ଗୁଡ଼ିକ ମଧ୍ୟରୁ ତାର ମୁଖ୍ୟ ଅଂଶଟି ହେଉଛି ତାହାର ଚେର, ଯାହାଦ୍ୱାରା ସେ ଜଳ ଖଣିଜ ସାର ଶୋଷଣ କରେ। ଏହାପରେ ଏହାର ମୁଖ୍ୟ ଅଂଶ ହେଲା କାଣ୍ଡ। କାଣ୍ଡ ସାହାଯ୍ୟରେ ଗଛ ଜଳ ଖଣିଜ ସାରକୁ ପତ୍ର ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଏହାପରେ ପତ୍ରରେ ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ତାପରେ ଏହାର ଫୁଲ ଯାହା ଫଳ ହେବାରେ ତାକୁ ସାହାଯ୍ୟ କରେ ଏବଂ ଫଳ। ଆଜି ଆମେ ଉଦ୍ଭିଦର ଚେର ଓ କାଣ୍ଡର କାର୍ଯ୍ୟ ବିଷୟରେ ବିସ୍ତୃତ ଭାବେ ମୂଳର କାର୍ଯ୍ୟ। ଉଦ୍ଭିଦର ମୂଳ ଚାରିଆଡ଼କୁ ବିସ୍ତାରିତ ରହିଥାଏ, ଫଳରେ ଏହା ମାଟିକୁ ଜାବୁଡ଼ି ଧରି ରଖିଥାଏ, ଫଳରେ ମାଟି ଧୋଇ ହୁଏ ନାହିଁ ଏବଂ ଏହା ଗଛକୁ ଦୃଢ଼ତା ଯୋଗାଇଥାଏ। ଏବଂ ଏହାର ଦ୍ୱିତୀୟ କାର୍ଯ୍ୟ ହେଲା ଏହା ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ ଏବଂ ଏହାକୁ କାଣ୍ଡ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଚତୁର୍ଥ କାର୍ଯ୍ୟ ହେଲା ଏହା ତାର ବଳକା ଖାଦ୍ୟକୁ ରୂପାନ୍ତରିତ ମୂଳ ଜରିଆରେ ସଞ୍ଚୟ କରି ରଖିଥାଏ। ଏବେ ଆମେ କାଣ୍ଡ ବିଷୟରେ ପଢ଼ିବା। କାଣ୍ଡ ହେଉଛି ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଏହା ମୃତ୍ତିକାରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ ଏବଂ ଏହି ଶୋଷିତ ଜଳ ଖଣିଜ ଲବଣକୁ ଏହା ପତ୍ର ପାଖକୁ ପଠାଇଥାଏ ଏବଂ ପତ୍ର ସେଠାରେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ଏହା କାଣ୍ଡ ମଧ୍ୟ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଏବଂ ଏହାର ଦ୍ୱିତୀୟ କାର୍ଯ୍ୟଟି ହେଲା କାଣ୍ଡ ତାର ବଳକା ଖାଦ୍ୟକୁ ରୂପାନ୍ତରିତ କାଣ୍ଡ ହିସାବରେ ସଞ୍ଚୟ କରି ରଖିଥାଏ। ଫଳରେ ଯେପରି ଅଦା, ଆଳୁ, ପିଆଜ ଓ ଲୁଣ ଏଗୁଡ଼ିକୁ ଆମେ ପରବର୍ତ୍ତୀ ସମୟରେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି।